ଯଦି ଏଥିରେ ସରକାରଙ୍କର କିଛି ବି ହାତ ଥାନ୍ତା ତାହେଲେ ସେଇ ଡକ୍ଟର ହିଁ ପ୍ରେସର କରିଥାନ୍ତେ ସରକାର। ଓହୋ, ତାହେଲେ ସରକାର ପ୍ରେସର କରନ୍ତି। ଆରେ ବଢିଆ କଥା କହିଲେ, ଯୁକ୍ତ ଅଧିକାରୀ ବାବୁ ମାନିଗଲେ ଯେ ସରକାର ପ୍ରେସର କରିଥାନ୍ତେ। ଆପଣଙ୍କ ବିଶ୍ୱାସ ନାହିଁ। ଡକ୍ଟର ନା ବେସରକାରୀ ଡକ୍ଟର ନା ଓଡ଼ିଶାର ଡକ୍ଟର ନା ଓଡ଼ିଶା ବାହାର ଡକ୍ଟର। ନା ଆପଣ ଟିକେ କହୁନାହାନ୍ତି। ସେମାନେ ମେଡିକାଲ ବୋର୍ଡ ଡିଏମ୍ଇଟି ଦ୍ୱାରା ଗଠିତ ମେଡିକାଲ ବୋର୍ଡ। ଯୁକ୍ତ ଅଧିକାରୀ, ତାହେଲେ ଆପଣ ଆପଣଙ୍କ ଡକ୍ଟର ଉପରେ ବିଶ୍ୱାସ ନାହିଁ ତ? ଏସ୍ସିବିର ଅଧିକାରୀ ମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ? ଡିଏମ୍ଇଟି ଯାହାକୁ ଗଠନ କରିଛନ୍ତି ତାଙ୍କ ଉପରେ ଆପଣ ବିଶ୍ୱାସ ନାହିଁ? ତାହେଲେ ଆପଣଙ୍କର ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ କଣ ପ୍ରୁଫ ଦେଲେ? ଅଧିକାରୀ ବାବୁ ଆପଣ ପଢୁନାହାନ୍ତି, ଟିକେ ପଢିକି ଆସନ୍ତୁ। ଆଜ୍ଞା, ଡକ୍ଟର ବି ଶଙ୍ଖ ଚିହ୍ନ ଧରିକି ବୁଲୁଛନ୍ତି। ଆଜ୍ଞା, ପୋଲିସ ବି ଶଙ୍ଖ ଚିହ୍ନ ଧରିକି ବୁଲୁଛନ୍ତି। ଆମର ଇଚ୍ଛା ସମସ୍ତେ ଖାଲି ଦଳରେ, ସମସ୍ତେ ଏଇଟା ଦଳର କର୍ମୀ ମାନେ, ଡକ୍ଟର ବି ଦଳର କର୍ମୀ, କଲେକ୍ଟର, ଏସ୍ପି ସମସ୍ତେ ଦଳର କର୍ମୀ। ଆଜ୍ଞା, ଏଇଆ କହୁଛନ୍ତି ତ? ଆଜ୍ଞା, ଆପଣ ବୁଝୁନାହାନ୍ତି ବୋଧେ, ଆପଣ ବୁଝିନାହାନ୍ତି ପାଠଟା ବୋଧେ। ଯୁକ୍ତ ଅଧିକାରୀ, ଆପଣ ଜିନିଷଟା ବୁଝିନାହାନ୍ତି ବୋଧେ। ଆଜ୍ଞା, ମେଡିକାଲ ବୋର୍ଡ ରିପୋର୍ଟ ଦେଲା କୋର୍ଟକୁ। ମେଡିକାଲ ବୋର୍ଡ ଆପଣଙ୍କ ସରକାର ସପକ୍ଷରେ ଦେଇନି। ଆଜ୍ଞା, ମେଡିକାଲ ବୋର୍ଡ କହିଲା ଯେ ମାନସିକ ଭାବେ ତାଙ୍କ ସ୍ଥିତି ଠିକ ଅଛି, ସେ ମେଣ୍ଟାଲି ଫିଟ୍ ଅଛନ୍ତି। କ୍ରାଇମ ବ୍ରାଞ୍ଚ ବାର ବାର ଆପ୍ଲାଏ କରୁଛି ଯେ ତାଙ୍କ ମାନସିକ ସ୍ଥିତି ଯାଞ୍ଚ କରିବୁ। ଆଜ୍ଞା, ସେଇ ଶୁଣନ୍ତୁ, ଯଦି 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 ଏଥିରେ ସରକାରଙ୍କର କିଛି ବି ହାତ ଥାନ୍ତା ତାହେଲେ ସେଇ ଡକ୍ଟର ହିଁ ପ୍ରେସର କରିଥାନ୍ତେ ସରକାର। ଓହୋ, ତାହେଲେ ସରକାର ପ୍ରେସର କରନ୍ତି। ଆରେ ବଢିଆ କଥା କହିଲେ, ଯୁକ୍ତ ଅଧିକାରୀ ବାବୁ ମାନିଗଲେ ଯେ ସରକାର ପ୍ରେସର କରିଥାନ୍ତେ। ଯୁକ୍ତ ରଜନୀ ବାବୁ, ଦେଖନ୍ତୁ, ଏଇଠି ବିଜୁ ଜନତା ଦଳର ନେତା କହୁଛନ୍ତି ଯେ ସରକାର ପ୍ରେସର କରିଥାନ୍ତେ ଡକ୍ଟର ମାନଙ୍କୁ।